ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ମେଥି ଶାଗର ଏକ ରେସିପି ସେୟାର କରିବାକୁ ଯାଉଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଇଫେକ୍ଟିଭ୍। ଆଉ ଏଇ ଥଣ୍ଡା ଦିନେ ତ ବହୁତ ଫ୍ରେଶ୍ ଫ୍ରେଶ୍ ମେଥି ଶାଗ ମିଳେ। ଆପଣ ମଧ୍ୟ ଟ୍ରାଏ କରି ଦେଖନ୍ତୁ ଥରେ। ଚାଲନ୍ତୁ ଦେଖିନେବା ଆମେ ମେଥି ଶାଗ ପ୍ରସ୍ତୁତ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଫାଷ୍ଟ ମୁଁ ମେଥି ଶାଗ 500 ଗ୍ରାମ ନେଇଯାଇଛି, ଭଲ ଭାବେ କ୍ଲିନ୍ କରି ନେଇଛି ଧୋଇକି। ଆଣ୍ଡ ଟମାଟର ଗୋଟେ ନେଇଛି, ବଡ଼ ସାଇଜ୍ ଟମାଟୋ। ଆଉ ଗୋଟେ ପିଆଜକୁ ଚପ୍ କରି ରଖିଛି, ଆଉ କିଛି କଞ୍ଚା ଲଙ୍କା ଚପ୍ କରିଛି, ଆଉ କିଛି ରସୁଣ ଚପ୍ କରି ରଖିଛି ତ, ଆଉ କିଛି ଆଳୁ ଏମିତି ଚପ୍ କରି ନେଇଯିବା। ତାପରେ ମୁଁ କଢ଼େଇରେ କଢ଼େଇ ବସେଇ ଦେଇଛି ଗ୍ୟାସ୍ରେ ତ, ତେଲ କିଛି ପକାଇଦେଲେ। ଏଇଥିରେ ଟିକେ ତେଲ ଅଧିକ ଲାଗେ, କାହିଁକିନା ଏଇଥିରେ ଗୋଟେ ଗୋଟେ ଶାଗରୁ ପାଣି ସୁପ୍ କରେନି, ତ ମୁଁ ଟିକେ ଅଧିକ ମାତ୍ରାରେ ତେଲ ନେଇଛି। ଆଉ ଏଇଥିରେ ରସୁଣ, ପିଆଜ ଆଉ କଞ୍ଚା ଲଙ୍କା କାଟି କରି ପକାଇଦେବା। ତାପରେ ଟିକେ ଭଲସେ ଫ୍ରାଏ ହେବାକୁ ଦେବା। ପିଆଜ ରସୁଣ ଭଲ ଭାବେ ଟିକେ ଫ୍ରାଏ ହେଇଗଲା ପରେ ଦେନ୍ ଆମେ ଟମାଟୋ ଆଡ଼୍ କରିବା। ତ ଏମିତି ଦେଖନ୍ତୁ, ଟିକେ ଭାଜି ନେବା ଭଲ ଭାବେ, ତାପରେ ଟମାଟୋ ଆଡ଼୍ କରିନେବା। ତ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଟିକେ ବି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୋତେ ବି ଟିକେ ମୋଟିଭେସନ୍ ମିଳିବ କି ହଁ, ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବି ବୋଲି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆଳୁ ବି ପକାଇ ନେଲି। ଆଳୁ ଟିକେ ସିଝିଗଲା ପରେ ଆମେ ଟମାଟୋ ଆଡ଼୍ କରିବା, ନହେଲେ ତ ଟମାଟୋ ବହୁତ ପୁରା ସିଝିଯିବ। ତ ଆଳୁ ଟିକେ ସିଝିଗଲା ପରେ ଟମାଟୋ ଆଡ଼୍ କରିନେବା। ଆଳୁକୁ ଟିକେ ଭଲ ଭାବେ ଭାଜିଦେବା। ତ ଆମେ ଏବେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିନେବା ତ, ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିନେବା। ତାପରେ ଆମେ ସ୍ୱାଦ ଅନୁସାରେ, ଶାଗକୁ ନେଇକି ଆଖି ରଖି ଆମେ ଲୁଣ ଆଡ଼୍ କରିବା। ତ ଶାଗ ଟିକେ ବହୁତ ଲୁଣ କମ୍ ଥାଏ, ତ ଲୁଣ ଆଡ଼୍ କରିକି ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ଟିକେ ସମୟ ଘୋଡ଼େଇ ଦେବା, ଟିକେ ଆଳୁଟା ଯେମିତି ସିଝି ଆସିବ। ଆଉ ଟମାଟୋ ବି ଭଲ ଭାବେ ଦେଖିପାରୁଥିବେ, ଆଳୁଟା ଟିକେ ସିଝି ଆସିଲାଣି, କଲର୍ ଚେଞ୍ଜ ହେଲାଣି। ଆମେ ଟମାଟୋ ଏବେ ଆଡ଼୍ କରିନେବ। ଟମାଟୋ ଯେଉଁ ଚପ୍ ରଖିଥିଲି, ଟମାଟୋ ଆଡ଼୍ କରିନେଲି। ଏବେ ଟମାଟୋକୁ ଭଲ ଭାବେ ଟିକେ ଗୋଳେଇ ଗାଳେଇ ଦେଇକି ଆଉ ଆମେ କିଛି ସମୟ ପାଇଁ ପୁଣି ୱାନ୍ ମିନିଟ୍ ୟା 1.5 ମିନିଟ୍ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ ଏବେ କଭର୍ କାଢ଼ି ଦେଖିଲି ତ, ଦେଖନ୍ତୁ ଟିକେ ଆମ ଟମାଟୋ ବି ସିଝିଗଲାଣି ଆଉ ଆଳୁ ବି ଆମର ସିଝି ଆସିଲାଣି ଭଲ ଭାବରେ। ତେବେ ଆଉ ଥରେ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା ଟିକେ। ଏବେ କଭର୍ କାଢ଼ି ଦେଖିବା, ଆଳୁ ବି ଭଲ ଭାବେ ସିଝି ଯାଇଛି ଆଉ ଟମାଟୋ ବି ଭଲ ଭାବେ ସିଝି ଯାଇଛି। ଏବେ ଦେଖନ୍ତୁ, ଆଳୁ ବି ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ମୁଁ ଆଳୁ କରି ଦେଖିଲି, ଆଳୁ ବି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଶାଗ ଆଡ଼୍ କରିନେବା। ଯେଉଁ କାଟିକି ଧୋଇକି ରଖିଥିଲି ଶାଗ, ଶାଗକୁ ଆଡ଼୍ କରିନେବା। ଶାଗ ଆଡ଼୍ କଲା ପରେ, ଶାଗ ଏତେ ଶାଗ ନା ଆମେ ଗୋଳେଇ ହେବନି, ଗୋଳେଇବାରେ ଅସୁବିଧା ହେବ ଟିକେ ଆମକୁ। ତ ଆମେ କିଛି ସମୟ ତାକୁ କଭର୍ କରିକି ରଖିଦେବା, ଯେମିତି ଶାଗଟା ଟିକେ ନରମ ହେଇଯିବ, ତ ଆମକୁ ବି ଗୋଳେଇବା ଲାଗି ଭଲ ହେବ। ତ ଆମେ କିଛି ସମୟ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, କଭର୍ କାଢ଼ି ଦେଖିଲି ତ ଶାଗ ବି ନରମ ହେଇଯାଇଛି, ଆମକୁ ବି ଗୋଳେଇବା ଲାଗି ଭଲ ହେବ, ମସଲା ସହିତ ଗୋଳେଇବା ଲାଗି ଭଲ ହେବ। ଗୋଳେଇ ନେବା କିଛି ସମୟ। ତ ଭଲ ଭାବେ ଗୋଳେଇକି ଆଉ ତ ଆମେ କଭର୍ ଦେବାନି, ସେମିତି ଆମେ କଡ଼େଇରେ। ମନେ ରଖନ୍ତୁ, ଗ୍ୟାସ୍ ଫ୍ଲେମ୍ ସବୁବେଳେ ଲୋ ଟୁ ହାଇ, ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ତ ହାଇ ଫ୍ଲେମ୍ରେ ରଖିଲେ ଶାଗ ଖରାପ ହେଇଯିବ। ଦେଖନ୍ତୁ, ଭଲ ଭାବେ ଶାଗ ବି ରେଡ଼ି ହେଇଗଲାଣି। ଭଲ ଭାବେ ଟିକେ ଆଉ ଟିକେ ଭାଜିଦେବା। ଦେଖନ୍ତୁ, ମୋ ଶାଗ ରେଡ଼ି ହେଇଗଲା, ମେଥି ଶାଗ ପ୍ରସ୍ତୁତ ହେଇଗଲା। ଏମିତି ଆପଣ ବି ବନେଇ ଖାଆନ୍ତୁ ଆଉ ପରିବାରକୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିକି ଦେଖନ୍ତୁ। ମେଥି ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଇଫେକ୍ଟିଭ୍।